ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆମେ ଭେଟିଛୁ। ସର୍ବପ୍ରଥମେ ମୁଁ ତ ଗତକାଲି ଯେଉଁ ବସ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଏନ୍ଏଚ୍ରେ ବସ୍ ଆକ୍ସିଡେଣ୍ଟ ହେଇଛି, ଯେଉଁଟା ପୁରୀରୁ ବେଙ୍ଗଲ ଯାଉଥିଲା ହଳଦିଆ, ଯେଉଁଭଳି ଭାବରେ ବସ୍ଟି ଓଲଟି ପଡ଼ିଲା ଏବଂ ସେଥିରେ ମୃତାହତ ହେଲେ ଏବଂ ଆଘାତପ୍ରାପ୍ତ ହେଲେ, ମୁଁ ମୃତାହତଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ସମବେଦନା ଜଣାଉଛି। ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଏଇ ଦୁର୍ଘଟଣାକୁ ନେଇକି ଯେଉଁଭଳି ଭାବରେ ଆଜି ଆମର ଯିଏ ରାଜ୍ୟରେ ନବୀନ ଓଡ଼ିଶା ଆଉ 5Tର ଅଧ୍ୟକ୍ଷ ଅଛନ୍ତି, ଯିଏ ବିଜୁ ଜନତା ଦଳର ମୁରବୀ ସାଜିଛନ୍ତି, ସେ ଆଜି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ବିଶେଷଙ୍କୁ ଭେଟିବା ପାଇଁ ଯାଇଥିଲେ। ଏଥିରେ ଭେଟିବାର କୌଣସି ଆପତ୍ତି ମଧ୍ୟ ନାହିଁ, କିନ୍ତୁ ଯେଉଁଭଳି ଭାବରେ extraordinary constitutional authority pose posture କଲେ, ଯେଉଁଠି ତାଙ୍କ ସହିତ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଏବଂ ଯାଜପୁରର ଏସ୍ପି ବିନୀତ ଅଗ୍ରୱାଲ ଏବଂ ଚୌଦ୍ୱାରର ଯିଏ ଏମ୍ଏଲ୍ଏ, ସିଏ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଏମ୍ଏଲ୍ଏ ଅଛନ୍ତି, ସେ ତାଙ୍କ ସହିତ ସେଠି ପହଞ୍ଚିଲେ ଏବଂ ତାଙ୍କୁ ଯେଉଁ କମିଶନରେଟ୍ ପୁଲିସ ଯେଉଁଭଳି ଭାବରେ ତାଙ୍କୁ ତାଙ୍କର ଗସ୍ତକୁ କଟକ ହସ୍ପିଟାଲ ଭିତରେ ଏ ଯେଉଁ ସାଇରେନ୍ ବାଜିକି ଗାଡ଼ି ବୁଲିବା, ଏ ଯେଉଁ ଭଳି ଭାବରେ ବ୍ୟବସ୍ଥା କରାଗଲା, ଇଏ ତ ସାଧାରଣ ଭାରତୀୟ ମାନେ ବିଜୁ ଜନତା ଦଳର ଜଣେ ନେତା ସିଏ। ଇଏ ଯଦି ଏଭଳି ତାଙ୍କ ପାଇଁ ଏମ୍ସିସି ଚାଲୁଥିଲା ବେଳେ ଯେଉଁ ଅଧିକାରୀମାନେ ତାଙ୍କ ସହିତ ଗସ୍ତ କରିବା, ଇଏ କ୍ଲିଅର୍ କଟ୍ ଭାବରେ ଏଇ ଏମ୍ସିସିକୁ ଭାଉଲେସନ୍ କରୁଛି, ଆଦର୍ଶ ଆଚରଣ ବିଧିକୁ ଭାଉଲେସନ୍ କରୁଛି। ଆମେ ଦେଖୁଛୁ ବିଜୁ ଜନତା ଦଳ ଏଠି ଅସ୍ତବ୍ୟସ୍ତ ହେଇଯାଉଛନ୍ତି। କିଛି ମୁଷ୍ଟିମେୟ ଅଧିକାରୀଙ୍କୁ ଯଦି କିଛି କିଏ କହୁଛି, ଏଥିରେ ନିଶ୍ଚିତ ରୂପେ କିଛି ମୁଷ୍ଟିମେୟ ଅଧିକାରୀ ଅଫିସର ବୃନ୍ଦ ଅଛନ୍ତି, ଯେଉଁମାନେ ଏଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ବାଧ୍ୟ ହେଉଛୁ ଆମେ ସେମାନଙ୍କ ବିଷୟରେ କହିବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଏତେ ବ୍ୟସ୍ତ ହେବାର କାରଣ କ'ଣ? ଯଦି କିଏ ଗାଳି ଗୁଲଜ କରୁଛି, ଧମକଉଛି ବିଜୁ ଜନତା ମାନେ ଅଧିକାରୀଙ୍କୁ, ବିଜୁ ଜନତା ଦଳକୁ ସେ ଜଣାଉଛନ୍ତି କାହିଁ? ସେ ଅଧିକାରୀମାନେ ସେମାନେ ତ ଯାଆନ୍ତୁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଅନ୍ତୁ, କିଏ ତାଙ୍କୁ କହିଲା, କ'ଣ କହିଲା। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଛି, ଇଏ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଆଉ ଯେଉଁଭଳି ଭାବରେ ବି କେ ପାଣ୍ଡିଆନ ବିଜୁ ଜନତା ଦଳର ନେତା ଭାବରେ ଗସ୍ତ କରୁଛନ୍ତି ଏବଂ ତାଙ୍କ ଗସ୍ତର ଦାୟିତ୍ୱକୁ ସରକାର ଯେଉଁଭଳି ଭାବରେ ତାଙ୍କର ବ୍ୟବସ୍ଥା କରୁଛନ୍ତି, ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏଥିରେ ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ, ଏକଥା ତ ବିଶ୍ୱାସ ହେଉନି। ଏ ବିଷୟକୁ ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛୁ। ଆଶା ରଖୁଛୁ ଯେ ନିଶ୍ଚିତ ରୂପେ ଏ ଦିଗରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।